ଜୀଉଙ୍କ ପବିତ୍ର ଘୋଷଯାତ୍ରା ମହା ଆଡମ୍ବରରେ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଖନ୍ତାପଡ଼ା ଥାନା ଅଧୀନ କୁଳିଗାଁ ପଞ୍ଚାୟତରେ ଥିବା ଶ୍ରୀ ଜଗନ୍ନାଥ ଜୀଉଙ୍କର ପବିତ୍ର ଘୋଷଯାତ୍ରା ଆଜି ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଛି। ହାର୍ଦ୍ଦିକ ଅଭିନନ୍ଦନ। ଏହି ରଥଯାତ୍ରାରେ ଭକ୍ତମାନେ ସମସ୍ତଙ୍କ ମନର ଆନନ୍ଦ ଉଲ୍ଲାସର ସବୁ ଖେଳି ଯାଉଛି ଏବଂ ସମସ୍ତେ ଖୁସି ମନରେ ଦୌଡ଼ିକି ଆସୁଛନ୍ତି ଯେ ଠାକୁରଙ୍କର ଆଶା, ଭରସା, ବିଶ୍ୱାସ ରହିଛି ସମସ୍ତଙ୍କ ଠାକୁରଙ୍କ ପାଖରେ। ଏଇ ଠାକୁରେ ସମସ୍ତଙ୍କୁ, ସମସ୍ତଙ୍କର ଶୁଭକାମନା କରନ୍ତୁ। ଆଉ ଏଥିପାଇଁ ଠାକୁରଙ୍କର ଆଶୀର୍ବାଦ ଫଳରେ ଆଜି ମେଘ ନ ହେଇ, ଅଳ୍ପ ଝିପି ଝିପି ହେଇ ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ମୁଁ ଶ୍ରୀ ସୁଧୀର କୁମାର ନାୟକ, କୁଳିଗାଁ ଅଧିବାସୀ। ଆମର ଏଇ କୁଳିଗାଁର ମନ୍ଦିର ପ୍ରାୟ 200 ବର୍ଷର ପୁରୁଣା। ରଥଯାତ୍ରା ପ୍ରାୟ 60 ବର୍ଷ ଧରି ମହା ଧୁମଧାମରେ ପାଳିତ ହେଉଛି। ଆଖପାଖ ପ୍ରାୟ 50 ଖଣ୍ଡ ଗାଁରେ ଲୋକ ଏଠି ଯୋଗ ଦେଉଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଆମକୁ ଭଲ ଭାବରେ ସହଯୋଗ କରୁଛନ୍ତି। ଆଶା କରୁଛୁ, ଏହି ରଥଯାତ୍ରା ଏମିତି ଦିନକୁ ଦିନ ପ୍ରତିବର୍ଷ ପାଳିତ ହେଉ। 222 ବର୍ଷର ଏହି ଅନୁଷ୍ଠାନ ଆଜି ରେମୁଣା ବ୍ଲକର ଖ୍ୟାତି ଅର୍ଜନ କରିପାରିଛି। ଶ୍ରୀକ୍ଷେତ୍ର ପୁରୀରେ ଯେଉଁଦିନ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, କୁଳିଗାଁରେ ଠିକ୍ ସେହିଦିନ ରୀତିନୀତି ଅନୁସାରେ ରଥଯାତ୍ରା ହୋଇଥାଏ। ଚଳିତ ବର୍ଷ 60 ବର୍ଷର ରଥଯାତ୍ରା ପାଳିତ ହେଉଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତ ଏଠାକୁ ଆସି ତିନି ଠାକୁରଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ଗ୍ରାମାଞ୍ଚଳରେ ହେଉଥିବା ରଥଯାତ୍ରା ବାଲେଶ୍ୱର ଜିଲ୍ଲାରେ ଅନ୍ୟତମ ଅଟେ। ଆଜି ପବିତ୍ର ରଥଯାତ୍ରା। କୁଳିଗାଁ ଗ୍ରାମ ପଞ୍ଚାୟତର ପ୍ରଭୁ ଜଗତନାଥ ଜଗନ୍ନାଥ, ମାତା ସୁଭଦ୍ରା, ଭାଇ ବଳଭଦ୍ର, ତିନି ଠାକୁର ଗୋଟେ ରଥରେ ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଅଛନ୍ତି। ଜଗନ୍ନାଥ ପ୍ରେମୀ ସମସ୍ତ ସମସ୍ତ ହିନ୍ଦୁ ଧର୍ମର ଭାଇମାନେ, ସନାତନ ଧର୍ମ, ନିଶ୍ଚିତ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ନାମ ସମସ୍ତେ ନିଅନ୍ତୁ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ, ଏତିକି ଖାଲି କହିବି। ଆମର ଆଜି ଯେଉଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଦାଣ୍ଡକୁ ଆସିଛନ୍ତି, ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଜି ସେ ଦର୍ଶନ କରିବେ। ସମସ୍ତ ନେତୃମଣ୍ଡଳୀ ନେତୃତ୍ୱ ଆଜି ପବିତ୍ର ହେବ। ନିଶ୍ଚିତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜାତି, ଧର୍ମ, ବଳ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଖକୁ ଆସୁଛନ୍ତି, ବଡ଼ଦାଣ୍ଡକୁ ଆସୁଛନ୍ତି, ବଡ଼ଦାଣ୍ଡର ସମସ୍ତଙ୍କୁ ଦର୍ଶନ କରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ନିଶ୍ଚିତ ଦୀର୍ଘ 22 ବର୍ଷର ଠାକୁର ମନ୍ଦିର ଇଏ ବହୁ ପୁରାତନ ମନ୍ଦିର। ଏଠି ଲୋକମାନେ ସମସ୍ତେ ଶ୍ରଦ୍ଧାରେ ଆସୁଛନ୍ତି। ଯିଏ ବି ଦାନ ଦକ୍ଷିଣା କରୁଛନ୍ତି, ତାଙ୍କ ଦାନ ଦକ୍ଷିଣାରୁ ଏ ରଥ ହେଉଛି। ନିଶ୍ଚିତ ଏ ଯେଉଁ ରଥ ବହୁ ପୁରାତନ। ବାଲେଶ୍ୱର ଜିଲ୍ଲାର ଛୋଟ ବଡ଼ ରଥ ବହୁତ, ଛୋଟ ବଡ଼ ବି ବହୁତ। ମୁଁ ପୁରୀ ରଥ ରଥ ତିନି ଠାକୁର ରହିଛନ୍ତି, ତିନିଟି ରଥ ତିନିଟି ଜାଗାରେ ରହୁଛନ୍ତି। ବାଲେଶ୍ୱର ଯେଉଁ ଛୋଟ ଛୋଟ ରଥଠୁ ଆରମ୍ଭ କରି ବଡ଼ ରଥ ପର୍ଯ୍ୟନ୍ତ ବାଲେଶ୍ୱର ଅଛି। ମୁଁ ଇମାମି ପେପର ମିଲ୍ ଆମର ଯାଇଥିଲି, ଆମର ଦୁର୍ଗାଦେବୀ ଜଗନ୍ନାଥ ମନ୍ଦିର, ସବୁ ଜାଗାରେ ମୁଁ ବୁଲି ବୁଲି ଚାଲିଛି। ଏଇଟା ମୋର 10 ନମ୍ବର ଠାକୁର ହେଲା। ମୁଁ ନିଶ୍ଚିତ ଆଶା କରିବି, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ଭାଇ ବଳଭଦ୍ର, ମାତା ସୁଭଦ୍ରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ମୁଁ ସରପଞ୍ଚ ପ୍ରତିନିଧି ଶ୍ରୀ ଗଣେଶ ଚନ୍ଦ୍ର ମଣ୍ଡଳ। ଆଜି ଆମ ଗାଁର ରଥଯାତ୍ରା ଦୀର୍ଘ 1968 ମସିହା ଠାରୁ ପାଳନ କରି ଆସୁଛୁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜିର ଏଇ ପାଣିପାଗ ଭଲରେ ଖୁସିରେ ରଖିଛନ୍ତି। କାଦୁଅ ବର୍ଷାର ସମ୍ମୁଖୀନ ହୋଇନୁ। ଯାହା ହଉ, ପ୍ରଭୁଙ୍କର ଇଚ୍ଛା। ଆଉ ଆଗକୁ ଏମିତି ଭଲ ଭଲ କେମିତି କାର୍ଯ୍ୟକ୍ରମ କରିବୁ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥ ଆମକୁ ଦୟା ପରବଶ ହେବେ। ଏମିତି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚିରଦିନ ରହି ଚାଲିବ, ଏହା ଆମ ଆଜ୍ଞା, ପ୍ରତିଜ୍ଞା ଗାଁବାସୀଙ୍କର। ଏବଂ ଆମର ହେଡ଼ ଟ୍ରଷ୍ଟି ଯେଉଁ ମୁକ୍ତିକାନ୍ତ ମହାଳିକ, ତାଙ୍କର ଯେଉଁ ଆଜିକାର ଯେଉଁ ଆପଣଙ୍କର କର୍ମ, ସେଥିରେ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ଆମ ଗାଁରେ ବର୍ତ୍ତମାନ 5000 ଲୋକ ଅଧିକ ଏବେ ଏଇ ଉତ୍ସବକୁ ମାନେ ଲୋକାୟିତ କରିଛନ୍ତି ଏବଂ ଦେଖୁଛନ୍ତି। ଯାହା ହଉ, ଆପଣମାନଙ୍କର ଭାଇ ମିଡ଼ିଆ ଭାଇମାନଙ୍କୁ ଏବଂ ମୋର ଗ୍ରାମବାସୀ ବଡ଼ ଭାଇ ସମସ୍ତଙ୍କୁ, ଗୁରୁଜନ ଗୁରୁମା। Interim head trustee board, interim trust ବୋର୍ଡ଼ର ମୁଁ ହେଲେ ହେଡ଼୍ ହେଇନି। ଦୀର୍ଘ 222 ବର୍ଷର ଏ ମନ୍ଦିର, ଆଜକୁ 75 ବର୍ଷ ଧରିକି ଏଠି ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଗ ଭଳି ଅବଶ୍ୟ ଏବେ ଟିକେ ଡେଭଲପ୍ ହେଉଛି ରଥଯାତ୍ରା। ସମସ୍ତଙ୍କ ସହଯୋଗରେ କୁଳିଗାଁର ପ୍ରତ୍ୟେକ କୁଳିଗାଁ ପାଖ ଆଖ ଅଞ୍ଚଳ ସମସ୍ତଙ୍କ ସହଯୋଗରେ ରଥଯାତ୍ରା ଏଠି ସମ୍ପାଦନ କରାଯାଉଛି। ପୋଲିସ ପ୍ରଶାସନ ସେ ତାଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି, ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏଠି କିଛି ବିଶୃଙ୍ଖଳା ହୁଏନି। ଦେଖୁଛନ୍ତି ଆପଣ ମାହୋଲ, ସମସ୍ତଙ୍କର ମନରେ ଆନନ୍ଦ ଉତ୍ସାହ, ସମସ୍ତେ ହରିବୋଲର ବିଭୋର ହେଇଛନ୍ତି, ଏତିକି। ଦେଖନ୍ତୁ, ଇଏ ଶ୍ରୀ ଶ୍ରୀ ଜଗନ୍ନାଥଜୀଙ୍କର ମନ୍ଦିର ଦୀର୍ଘ 222 ବର୍ଷର, 1803 ମସିହାରେ ମନ୍ଦିରର ପୂଜାର୍ଚ୍ଚନା, ମହାପ୍ରଭୁଙ୍କର ବିଜେ ଆରମ୍ଭ ହୋଇଥିଲା। ଆଜି 222 ବର୍ଷରେ ପଦାର୍ପଣ କରୁଛି। ଆପଣ ଦେଖୁଥିବେ, ଏ ସାରା ଅଞ୍ଚଳରେ କୁଳିଗାଁ ଜଗନ୍ନାଥ ମନ୍ଦିରର ଯେଉଁ ଖାସିୟତ ରହିଛି, ଯେଉଁ ବୈଶିଷ୍ଟ୍ୟ ରହିଛି, ବହୁତ ପୁରୁଣା, ବହୁତ ଇତିହାସ। ଆମର ଜନ୍ମ ନାହିଁ, ମହାପ୍ରଭୁଙ୍କର ବିଜେ ଆରମ୍ଭ ହୋଇଛି। ତଥାପି ଆପଣମାନେ ଦେଖୁଛନ୍ତି, ଏ ଅଞ୍ଚଳର ଆଖପାଖ ପ୍ରାୟ 30 35 ଖଣ୍ଡ ଗାଁ ଗ୍ରାମ ପଞ୍ଚାୟତର ଲୋକମାନେ ଏଠି ଆସନ୍ତି। କୁଳିଗାଁ ରଥଯାତ୍ରାର ଏକ ପରମ ମହାତ୍ମ୍ୟ ରହିଛି। ଆପଣ ଦଳ ମତ ନିର୍ବିଶେଷରେ ସମସ୍ତ ଲୋକ ଏଠି ସମବେତ ହୁଅନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ଦେଖୁଛନ୍ତି, ସବୁ ବର୍ଷ ଭଳି, ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ରଥ ପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆପଣମାନେ ଦେଖୁଛନ୍ତି କେମିତି ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା ନିମନ୍ତେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପଞ୍ଚାୟତର ଶଶିକାନ୍ତ ପ୍ରଧାନ, ବାପା ହେଉଛି କମଳାକାନ୍ତ ପ୍ରଧାନ। 1803 ମସିହାରେ ଆମର ଜଗନ୍ନାଥ ମହାପ୍ରଭୁ ଏଠାକୁ ଆସିଥିଲେ। 1972 ମସିହାରେ ଟ୍ରଷ୍ଟ ବୋର୍ଡ଼ ଗଠନ କରାଗଲା। ପ୍ରଥମ ଟ୍ରଷ୍ଟ ବୋର୍ଡ଼ର ସଭାପତି ଥିଲେ ଅଚ୍ୟୁତାନନ୍ଦ ପ୍ରଧାନ, ତାପରେ ରମାକାନ୍ତ ନାୟକ, ତାଙ୍କ ପରେ ବାଇଧର ମାଳିକ, ତାପରେ ଜୟନ୍ତ କୁମାର ମଲ୍ଲିକ, ତାପରେ ଚିତ୍ତରଞ୍ଜନ ଶତପଥୀ, ବର୍ତ୍ତମାନ ସଭାପତି ରହିଛନ୍ତି ମୁକ୍ତିକାନ୍ତ ମାଳିକ। ଯାହା ହଉ, ଏଇ ତିନି ରଥଯାତ୍ରା ଆମର 1974 ମସିହା କତିରୁ ଆରମ୍ଭ ହେଲା। ଯେଉଁ 74 ମସିହାରେ ଆରମ୍ଭ ହେଲା, ସେ ଗଛ ପ୍ରଥମେ ଦେଇଥିଲେ ବେଣୁଧର ପ୍ରଧାନ। ତାଙ୍କରି ନେତୃତ୍ୱରେ ଭାସ୍କର ଚନ୍ଦ୍ର ଦାସ, ଗଙ୍ଗାଧର ମଣ୍ଡଳ, ଏଇମାନଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କାରଣ ହୋଇଥିଲା। ଯେଉଁ ରଥଯାତ୍ରା ଆଜି ଆଜି ପର୍ଯ୍ୟନ୍ତ ଆମର ଠିକ୍ ଭାବରେ ଚାଲିଛି। ଆମର ପୂର୍ବରୁ ରହିଆସି ଖନ୍ତାପଡ଼ା ଥାନାରେ ଯେଉଁ ଆଇଆଇସି ରହିବେ, ସିଏ ଏ ପହଣ୍ଡି କାର୍ଯ୍ୟକ୍ରମରେ ଯୋଗ ଦେବେ। ତାଙ୍କ ଦ୍ୱାରା ପହଣ୍ଡି କାର୍ଯ୍ୟକ୍ରମ ହେବ। ଏହି କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଆମର କୁଳିଗାଁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ସମସ୍ତେ ମା ଭକ୍ତବୃନ୍ଦ, ଭାଇ ଭଉଣୀମାନେ ସମସ୍ତେ ଏଇ ଉପସ୍ଥିତ ହେଇ ଏହି ରଥ ଟଣା କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛନ୍ତି। Bureau report, local news 7।